ମଣିଷ ଜୀବନର ଲକ୍ଷ୍ୟ କ'ଣ? ପ୍ରତ୍ୟେକ ମଣିଷ ଲକ୍ଷ୍ୟରେ ହେଉ କି ଅଲକ୍ଷ୍ୟରେ ହେଉ ନିଜକୁ ଖୋଜୁଛି, ନିଜକୁ ପଚାରୁଛି, ମୋ ଜୀବନର ଲକ୍ଷ୍ୟ କ'ଣ? ନିଜର ମାନସିକ ପରିସ୍ଥିତି ଅନୁସାରେ ଉତ୍ତର ପାଉଛି। ସବୁବେଳେ ସମାନ ଉତ୍ତର ପାଉନାହିଁ। କେତେବେଳେ ଉତ୍ତର ପାଉଛି ପ୍ରଚୁର ଧନ କମାଇବା ତ ପୁଣି କେତେବେଳେ ଉତ୍ତର ପାଉଛି ଯଶ, ପ୍ରଶଂସା, କ୍ଷମତା ପାଇବା, 5 ଜଣରେ ଜଣେ ହେବା। ପୁଣି ସୁଲୁସୁଲିଆ ଥଣ୍ଡା ପବନ ପଦ୍ମ ପୋଖରୀରୁ ଭାସି ଆସିଲା ପରି ବେଳେବେଳେ ଉତ୍ତର ମିଳୁଛି ଜଞ୍ଜାଳରୁ ମୁକ୍ତି ପାଇବା। କେଉଁ ଉତ୍ତରଟି ସ୍ଥାୟୀ ହୋଇ ରହିପାରୁନାହିଁ। ତାର କାରଣ ହେଉଛି ମନର ସ୍ଥିତି ସବୁବେଳେ ସମାନ ରହୁନାହିଁ, ତେଣୁ ଉତ୍ତର ମଧ୍ୟ ସ୍ଥାୟୀ ହୋଇ ରହୁନାହିଁ। ହାଟ ଭିତରେ ଥିବା ବେଳର ମନ ଆଉ ସତ୍ସଙ୍ଗରେ ବସିଥିବା ମନ ଏକା ହେଉନାହିଁ। ସାଙ୍ଗସାଥିରେ ବସିଥିବା ବେଳର ମନ ଆଉ କଚେରୀ ବାଟ ଦେଇ ଯିବା ବେଳର ମନ ସମାନ ହେଉନାହିଁ। ପଇସା ପାଖରେ ଥିବା ବେଳର ମନ ଆଉ ପାଖରେ ପଇସା ନଥିବା ବେଳର ମନ ସମାନ ହେଉନାହିଁ। ପ୍ରଶଂସା ଶୁଣିଲା ବେଳର ମନ ଆଉ ନିନ୍ଦା ଶୁଣିଲା ବେଳର ମନ ସମାନ ହେଉନାହିଁ। ବିଶେଷ କରି ଚିହ୍ନା ଲୋକର ମଲା ଖବର ଶୁଣିଲା ବେଳର ମନ ଆଉ ନୂତନ ଘରର ଛାତ ପଡ଼ିଲା ବା ନୂତନ ଚାକିରିରେ ନିଯୁକ୍ତି ପାଇବା ଦିନର ମନ ସମାନ ହେଉନାହିଁ। ମନର ଅବସ୍ଥା ଅନୁସାରେ ପ୍ରଶ୍ନ ଏବଂ ପ୍ରଶ୍ନ ଅନୁସାରେ ଉତ୍ତର ମିଳୁଛି। ମିଳିବା ତ ସ୍ୱାଭାବିକ। ତେବେ ଏ କଥାରୁ ଏତିକି ବୁଝିବାକୁ ହେବ ଯେ କେଉଁ ପ୍ରଶ୍ନଟି ପୁରାପୁରି ଶତ ପ୍ରତିଶତ ଠିକ୍ ନୁହେଁ ବା ଶତ ପ୍ରତିଶତ ଭୁଲ ନୁହେଁ, ଅଥବା କେଉଁ ଉତ୍ତରଟି ଶତ ପ୍ରତିଶତ ଠିକ୍ ନୁହେଁ ବା ଶତ ପ୍ରତିଶତ ଭୁଲ ନୁହେଁ। ତେଣୁ ଆମକୁ ଏଇଭଳି କଠିନ ପ୍ରଶ୍ନର ଉତ୍ତର ଖୋଜିବା ପରି ଆମକୁ ଠିକ୍ ଉତ୍ତରଟି ଖୋଜିବାକୁ ପଡ଼ିବ, ଯାହା ସମସ୍ତଙ୍କ ପାଇଁ ସବୁବେଳେ ପ୍ରାୟତଃ ଠିକ୍ ହୋଇ ରହିବ। ସେହି ଉତ୍ତରଟି ହେଉଛି, ଜୀବନର ଲକ୍ଷ୍ୟ ହେଉଛି ନିଜକୁ ନିଜେ ଖୋଜିବା। ନିଜକୁ ନିଜ ଭିତରେ ଖୋଜିବାକୁ ପଡ଼ିବ। ଟିକିଏ ହୋସରେ ଥିବା ଲୋକ ଏ କଥାର ଅର୍ଥ ବୁଝିପାରିବେ, ମାତ୍ର ଧନ, ଯଶ, କ୍ଷମତାର ଲାଳସାରେ ବୁଡ଼ି ରହିଥିବା ବେହୋସ ଲୋକ ଏ କଥାର ଅର୍ଥ ବୁଝିପାରିବେ ନାହିଁ। ବୁଝି ନପାରି ଅନେକ କହିବେ, ମୁଁ କ'ଣ ହଜିଯାଇଛି ଯେ ମୋତେ ଖୋଜିବା ଦରକାର ପଡ଼ୁଛି? ପୁଣି ଆଉ କେହି ଖୋଜିବାକୁ ନାହାନ୍ତି ଯେ ମୁଁ ମୋତେ ହିଁ ଖୋଜିବାକୁ ପଡ଼ୁଛି? ହୋସରେ ଥିବା ଲୋକଟିଏ ବୁଝିପାରେ ଯେ ସେ ହଜିଯାଇଛି, ତାକୁ ଖୋଜିବାକୁ ପଡ଼ୁଛି ଏବଂ ସେ ନିଜେ ନିଜକୁ ଖୋଜିବା ଦରକାର ପଡ଼ୁଛି ଏବଂ ସେ ନିଜକୁ ନିଜେ ଖୋଜିବାର ଦାୟିତ୍ୱରେ ଅଛି। ସେ ନିଜକୁ ନିଜେ ନ ଖୋଜିଲେ କେହି ଆଉ ତା ପାଇଁ ତାକୁ ଖୋଜିବେ ନାହିଁ। ଅତଏବ ଦେଶ, କାଳ, ପାତ୍ର ନିର୍ବିଶେଷରେ ଜୀବନର ଲକ୍ଷ୍ୟ ହେଉଛି ମୁଁ ମୋତେ ଖୋଜିବାକୁ ଏ ପୃଥିବୀକୁ ଆସିଛି। ଏହି ଉତ୍ତରକୁ ଆଉ ଏକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ମୁଁ ଯଦି ମୋତେ ଖୋଜିବି, ତେବେ କେଉଁଠି ଖୋଜିବି, କିପରି ଖୋଜିବି, କେତେବେଳେ ଖୋଜିବି? ଏଥିପାଇଁ କ'ଣ ମୋତେ ମୋ ବ୍ୟବସାୟ, ଚାକିରି ବାକିରି, ଚାଷବାସ, ଘରଦ୍ୱାର, ବନ୍ଧୁବାନ୍ଧବଙ୍କୁ ଛାଡ଼ିବାକୁ ପଡ଼ିବ? ଖୋଜିବାକୁ କ'ଣ ଦୂରକୁ ଯିବାକୁ ପଡ଼ିବ? ନିର୍ଜନ ନିବାସ ସ୍ଥାନରେ ରହିବାକୁ ପଡ଼ିବ? ପୁଣି ସକାଳେ ଖୋଜିବି ନା ସନ୍ଧ୍ୟାବେଳେ ଖୋଜିବି? ଏମିତି ଅନେକ ପ୍ରଶ୍ନ ଆମ ମନରେ ସୃଷ୍ଟି ହେଉଛି। ଏହା ସରଳ ଉତ୍ତର ହେଉଛି, ସବୁ ଭିତରେ ରହି କେଉଁଠାକୁ ଦୂରକୁ ନ ଯାଇ ନିଜକୁ ଖୋଜି ହେବ। ଅନ୍ୟ ଅର୍ଥରେ କୁହାଯିବ ଯେ ଏଥିପାଇଁ ବୈରାଗ୍ୟର ବିଶେଷ ଆବଶ୍ୟକତା ନାହିଁ। ସମାଜକୁ, ସଂସାରକୁ ଛାଡ଼ିବା ଦରକାର ନାହିଁ। ଦରକାର ଅଛି ମନୋବୃତ୍ତିର ପରିବର୍ତ୍ତନ। ଯେଉଁ କଥାକୁ ଆମେ ଲକ୍ଷ୍ୟ ବୋଲି ଭାବିଛୁ, ତାକୁ ମାଧ୍ୟମ ଭାବରେ ଭାବିବାକୁ ହେବ। ଧନ ରହିବ, ଯଶ ରହିବ, କ୍ଷମତା ରହିବ, ବେପାର ବାଣିଜ୍ୟ ରହିବ, ସଙ୍ଗୀତ, ସାହିତ୍ୟ, କଳା, କାରିଗରୀ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ରହିବ। ସବୁ ରହି ମଧ୍ୟ ଆତ୍ମ ଅନ୍ୱେଷଣ କରିହେବ। ଏମାନେ ରହିବେ ସିଢ଼ି ପରି ଛାତକୁ ଯିବା ପାଇଁ। ଛାତ ହେଉଛି ନିଜର ଦିବ୍ୟତ୍ୱ, ଅମୃତତ୍ୱ। ଦେବଶିଶୁ ଭାବରେ ଏ ଦିବ୍ୟତ୍ୱ ଆମ ଭିତରେ ସର୍ବଦା ରହିଛି, ତାହାକୁ ଖୋଜି ବାହାର କରିବାକୁ ହେବ। ସବୁ ରହିକି ମାଧ୍ୟମ ଭାବରେ ଲକ୍ଷ୍ୟ ସାଧନ ନିମନ୍ତେ ସବୁକିଛି ସହଯୋଗ କରିବେ। ଅନ୍ୟ ପ୍ରକାରେ କୁହାଯାଇପାରିବ ଯେ ସବୁ କିଛି ପାଇଁ ଅନୁରକ୍ତ ରହିବ, ମାତ୍ର ଆସକ୍ତି ରହିବ ନାହିଁ। ସିଢ଼ିକୁ ଛାତ ବୋଲି ଭାବିବା ହେଉଛି ଆସକ୍ତି ଏବଂ ସିଢ଼ିକୁ ସିଢ଼ି ବୋଲି ଭାବିବା ହେଉଛି ଅନୁରକ୍ତି। ଏଇ ଯେମିତି ଖାଇବା ପାଇଁ ବଞ୍ଚିବା ନୁହେଁ, ବଞ୍ଚିବା ପାଇଁ ଖାଇବା। ତେବେ ବିଚାର କରିବା ଯେ କିଏ ଆମକୁ ବାଟ ବାଉଳା କରୁଛି, ମାଧ୍ୟମ ଗୁଡ଼ିକୁ ଲକ୍ଷ୍ୟ ବୋଲି ବୁଝାଇ ଦେଉଛି। ସିଢ଼ିକୁ ଛାତ ବୋଲି ବତାଇ ଦେଉଛି? ଉତ୍ତର ହେଉଛି ଆମ ଭିତରେ ଥିବା ଅହଂ। ସେହି ଅହଂକୁ ଚିହ୍ନିବାର ଆବଶ୍ୟକତା ରହିଛି। ଅହଂ ମିଶିଯାଉଛି ଧନ ସହିତ, ଯଶ ସହିତ, କ୍ଷମତା ସହିତ, ଘର ସଂସାର ସହିତ, ତେଣୁ ସେ ସବୁ ବିଷାକ୍ତ ହୋଇଯାଉଛି। ପ୍ରକୃତରେ ଧନରେ ବିଷ ନାହିଁ ବା କୌଣସି ଯଶରେ, କ୍ଷମତାରେ ବିଷ ନାହିଁ। ବିଷ ଅଛି ଆମମାନଙ୍କ ଅହଂରେ। ଧନ ସହିତ ହେଉ ଅଥବା କର୍ମ ସହିତ ହେଉ, ବିଚାର ବିବେକ ମିଶିଲେ ତାହା ଦିବ୍ୟତା ଆଡ଼କୁ ବାଟ କଢ଼େଇ ନେବ। ଏମିତି କେହି ନାହିଁ ଯାହାର ଜୀବନରେ ସମସ୍ୟା ନାହିଁ। ଖାଦ ନଥାଇ ସୁନା ଅଳଙ୍କାର ନାହିଁ କି ସମସ୍ୟା ନଥାଇ ଜୀବନ ନାହିଁ। ଅତଏବ ପ୍ରତ୍ୟେକଙ୍କର ଜୀବନ ଛୋଟ ବଡ଼ ଏକ ଏକ ସଂଗ୍ରାମ ଭୂମି ଏବଂ ପ୍ରତ୍ୟେକ ଏକ ଏକ ଅର୍ଜୁନ, ଯାହାଙ୍କର ଆଗକୁ ଯିବାକୁ ଆବଶ୍ୟକତା ଯଥାର୍ଥ ମାର୍ଗଦର୍ଶନ। ଏ ମାର୍ଗଦର୍ଶକ ହୋଇପାରିବେ କେବଳ ବିବେକ ବିଚାର ରୂପୀ ଶ୍ରୀକୃଷ୍ଣ। ଅହଂ ସହିତ ଅର୍ଜୁନଙ୍କୁ ଅହଂ ରହିତ କରାଇପାରିବେ କେବଳ ସେଇ ଶ୍ରୀକୃଷ୍ଣ। ଅହଂରହିତ ଅର୍ଜୁନଙ୍କର ପ୍ରାପ୍ୟ ଯେ ଶ୍ରୀ ବା ବିଜୟ, ଐଶ୍ୱର୍ଯ୍ୟ ଇତ୍ୟାଦି ଇତ୍ୟାଦି ଦିବ୍ୟ ଉପାଦାନ, ଏଥିରେ ସନ୍ଦେହ ନାହିଁ। ଅତଏବ ଅହଂ ରହିତ ହୋଇଗଲେ ନିଜକୁ ନିଜେ ଖୋଜିବାର ସାର୍ଥକତା ମିଳିଯିବ, ଆଉ ସେତେବେଳେ ବୁଝିହେବ ଯେ ଏ କଥା ଯଥାର୍ଥତା ଯେ ମୁଁ ମୋତେ ହିଁ ନିଜକୁ ଖୋଜୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।